ଆପଣଙ୍କ ଆଶୀର୍ବାଦରୁ ସ୍କୁଲ ବହୁତ ଭଲ ଚାଲିଛି। 450 ପିଲା ପାଠ ପଢୁଛନ୍ତି। ରେଜଲ୍ଟ ବି ବହୁତ ଭଲ ହେଉଛି। ଆଉ ଗାର୍ଡିଆନ ମାନଙ୍କ ବିଶ୍ୱାସ ମଧ୍ୟ ବଢି ଯାଇଛି। ଏବେ ଅସୁବିଧା କୋଠି ରହିଲା? ପଇସା ଦରକାର? ନାଇଁ ସାର୍, କେକେ ବୋଲି ଗୋଟେ ବଦମାସ ସ୍କୁଲରେ ବସି ଭଙ୍ଗା ଭଙ୍ଗି କରୁଛି। ସେଇଠି ବସି ମଦ ପିଉଛି। ତା ଭୟରେ ସ୍କୁଲକୁ କୌଣସି ପିଲା ଆସୁନାହାନ୍ତି। ସ୍କୁଲ ଖାଲି କରିଦେବାକୁ ଧମକ ଦଉଛି। ପୋଲିସକୁ ଇନଫର୍ମ କରିଛ? କରିଥିଲି ସାର୍। ଓକେ। ଭାଇ ଫୋନ, ତୁ ନିଜକୁ କ'ଣ ସେୟାର ବୋଲି ଭାବୁଛୁ? ଏବେଠୁ ତୋ ରାଜ ଖତମ। ତୋ ଏରିଆରେ ରାଜ କରିବ କେବଳ କେକେ। ତୁ ମୋ ଭାଇକୁ ମାରିଥିଲୁ ନା? ତୁ ମୋ ଭାଇକୁ ମାରି ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ତୁ ଦେଖ, ମୋ ଭାଇ ମୃତ୍ୟୁର ପାଇ ପାଇ କରି ବଦଲା ନେବି। ଫୋର୍ଥ ସେମିଷ୍ଟରରେ ଦୁଇଟା ପେପର ବ୍ୟାକ୍। ପଢୁଛୁ ନା ଆଉ କ'ଣ କରୁଛୁ? ମୁଁ କ'ଣ କରିବି ଯେ, ଦୁଇଟା କ୍ୱେଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ଥିଲା। ଆଉଟ୍ ଅଫ୍ କୋର୍ସ ଥିଲା? ଆଉ ସବୁ ପିଲା କେମିତି ଲେଖିଲେ? ମୁଁ ଅନ୍ୟ କାହା କଥା କହିପାରିବିନି, ମୁଁ ଜାଣିନି। ଆରେ ବଜରଙ୍ଗି, ଖାଇନ କ'ଣ ପାଇଁ? ହ୍ୟାଣ୍ଡସ୍ ଅପ୍। ଦେଖୁଛୁ ନା ଭାଉଜ, ମୁଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ପାଇଁ ରେଡି ହେଇଥିଲି। ଭାଇ କ'ଣ କଲା? ଏ ପୁଲିସ କ୍ୟାରେକ୍ଟର ଛଡ଼ା ଆଉ କିଛି କ୍ୟାରେକ୍ଟର ମିଳିଲାନି ତ କରିବାକୁ? ଆଉ ଥରେ ଏମିତି ମୋ ସାମ୍ନାକୁ ଆଉ, ତାପରେ ଦେଖିବୁ। ଆରେ କ'ଣ ହେଲା? ଏତେ ଜୋରରେ ହସ ଚାଲିଛି? କିଛି ନାହିଁ, ତମେ କୁହ। ନାଇଁ, କାଲି ସକାଳେ ଆମେ ଦେବଗଡ଼ ହନୁମାନ ମନ୍ଦିରକୁ ଯାଉଛେ, ହେଲା? ଓକେ। ଓ ଆଜ୍ଞା, ଓକେ। ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ, ହଉଥା ମୋ ଭାଇ। ତୁମର ଆଶାର ଆକାଶ, ତୁମର ଛାତିର ସାହସ, ତୁମର ଧର୍ମ, ତୁମର କର୍ମ, ଶ୍ରୀରାମ ମୋ ଲାଗି। ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ମୁଁ ତ ବଜରଙ୍ଗୀ, ବଜରଙ୍ଗୀ ମୁଁ ତ ବଜରଙ୍ଗୀ। ଯାଇ ପାରେ ମାଟି, ଆକାଶ ବି ଯାଇ ପାରେ ଫାଟି, ଫିଟି ପାରିବନି ଏହି ସମ୍ପର୍କର ଗଣ୍ଠି, ଏହି ବନ୍ଧନର ଗଣ୍ଠି। ଓଲିଭି ଯାଇ ପାରେ ସୂର୍ଯ୍ୟ, ଜୀବନ ବି ଯାଇ ପାରେ ଲିଭି, ହସ ହଉ ଲୁହ ହଉ ବାଣ୍ଟି ନେଇ ଯିବି, ତୋଠୁ ମାଗି ନେଇ ଯିବି। ପଲକ ତୁମର ଭାଗ୍ୟର ଝଲକ, ତୁମର ସ୍ନେହ, ତୁମର ପ୍ରେମ, ତୁ ଜୀବନ ମୋ ଲାଗି।
बजरंगी मु तो बजरंगी, बजरंगी मु तो बजरंगी, बजरंगी तुम बजरंगी, बजरंगी तुम बजरंगी। জীবনটা দুই দিন হেই পারে বি গোটে দিন, জিথিবা যায় তোর মু আজ্ঞা ধীন, তু সহে মু শুন। ও দুনিয়াটা সহে রঙ আখি তলে বি সহে স্বপ্ন, সময়টা বহি যায় রহি যায় চিহ্ন, খালি রহি যায় চিহ্ন। যেমিতি বাটরে মো হাত থিব তো হাতরে, দরকার হেলে জীবন তো পাই বাজি লগেই দেবি। বজরঙ্গি তুম বজরঙ্গি, বজরঙ্গি তুম বজরঙ্গি, বজরঙ্গি মু তো বজরঙ্গি, বজরঙ্গি মু তো বজরঙ্গি।